ହ୍ୟାଲୋ ଭିୱର୍ସ, ଓଲିଉଡ୍ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ସନ୍ ମ୍ୟୁଜିକ୍ ନିବେଦିତ ନୂଆ ଓଡ଼ିଆ ସିନେମା ମିଠା ମିଠା କେବେ ରିଲିଜ୍ ହେବ ସେଥିନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଥିଲା। ଏହାର ଏବେ ଅବସାନ ଘଟିଛି ବୋଲି କୁହାଯାଇପାରେ, କାରଣ ଏହି ସିନେମା ଏଇ March 10 ପରଦାକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଛି। ମିଠା ମିଠାର ଗୀତ, କାହାଣୀ, ସଳାପ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି ଅଲରାଉଣ୍ଡର ଶ୍ରୀକାନ୍ତ ଗୌତମ। ଏହା ତାଙ୍କର ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ ଛବି। ଏହାର କଥାବସ୍ତୁ ତିନି ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ ଉପରେ ଆଧାରିତ। ଏଥିରେ ସମ୍ଭବ, ପ୍ରକୃତି, ଜ୍ୟୋତି, ଶ୍ରଦ୍ଧା, ରାକେଶ, ଅଙ୍କିତା, ହରି, ହରରଥ, ପୃଥ୍ୱୀରାଜ, ସ୍ମିତା ମହାନ୍ତି ଏବଂ ନିଜ ଶ୍ରୀକାନ୍ତ ଗୌତମ ମୁଖ୍ୟ ଭୂମିକାରେ ନଜର ଆସିବେ। ମଳୟ ମିଶ୍ର ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହି ରୋମାଣ୍ଟିକ୍ ଛବିକୁ ଦର୍ଶକ କେତେ ଦୂର ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଏହା ହେଉଛି ସନ୍ ମ୍ୟୁଜିକ୍ ନିବେଦିତ ଦ୍ୱିତୀୟ ଓଡ଼ିଆ ସିନେମା। ପୂର୍ବରୁ ଏହି ବ୍ୟାନର୍ରେ ୱାନ୍ ୱେ ଟ୍ରାଫିକ୍ ଟାଇଟେଲ୍ରେ ଅନ୍ୟ ଏକ ସିନେମା ନିର୍ମିତ ହୋଇଥିଲା। ବଲିଉଡ଼ର ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।